ଏରଡ଼ା ପଞ୍ଚାୟତରେ ଆଜି ଆଗାମୀ ସାଧାରଣ ନିର୍ବାଚନ ପାଇଁ କର୍ମୀ ବୈଠକ ଅନୁଷ୍ଠିତ ହେଉଛି। ଏଠି ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ ମହତୋ, ବରିଷ୍ଠ ନେତୃତ୍ୱ ସେ ଉପସ୍ଥିତ ଅଛନ୍ତି ଏବଂ ବ୍ଲକ୍ର ଅଧ୍ୟକ୍ଷଠାରୁ ସମସ୍ତ ସମୟ ନେତୃତ୍ୱ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯୋଗ ଦେଲି। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଏଠି ସବୁ ମା ଭଉଣୀ ଗୁରୁଜନମାନେ ଉପସ୍ଥିତ ଅଛନ୍ତି, ଯୁବକ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଜନହିତକର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆପଣମାନେ ଜାଣିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ଯେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯିଏକି ପ୍ରତି ପଞ୍ଚାୟତର ମନ୍ଦିର ହେଉ, ମସଜିଦ୍ ହେଉ, ଆମର ଯେ ଭାଗବତ ଟୁଙ୍ଗି ହେଉ ବା ଗ୍ରାମଦେବତୀ ହେଉ, ସବୁ ମନ୍ଦିରଗୁଡ଼ିକର ଉନ୍ନତିକରଣ କରାଯାଇଛି। ପ୍ରତି ପଞ୍ଚାୟତକୁ କଂକ୍ରିଟ ରାସ୍ତାଠାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍ ଏବଂ ପିଇବା ପାଣି ମଧ୍ୟ ଯୋଗାଇ ଦେଇଛନ୍ତି। 1 ଲକ୍ଷ ଟଙ୍କା ଅନୁଦାନ ଆସୁଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। 5 ଅଧ୍ୟକ୍ଷ ମଧ୍ୟ ନିଜେ ଯେତେବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ସେ ମଧ୍ୟ ଯେ ପ୍ରତି ଲୋକଙ୍କର ପ୍ରତି ପଞ୍ଚାୟତରୁ ସେ ଦରଖାସ୍ତ ଗ୍ରହଣ କରିଛନ୍ତି। ଯାହା ଅଧୁରା କାମ ରହିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ। ମୁଁ ମଧ୍ୟ ଆମର ବିଧାୟକ ଯେତେବେଳେ ଯେଉଁ ପ୍ରସ୍ତାବ ଦିଅନ୍ତି, ମୋତେ ସାଂସଦ ଭାବରେ ଆମ ସାଂସଦ ପାର୍ଟିରେ ମଧ୍ୟ ଅନୁଦାନ ଦେଇଛି। ଏଠି ସାଂସଦ ପାର୍ଟିରେ ପ୍ରାୟ 5-6 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। 1 ଶନି ମନ୍ଦିରକୁ ମଧ୍ୟ ଅନୁଦାନ ଦିଆହେଇଛି। ତେଣୁ ସବୁ ପଞ୍ଚାୟତର ଉନ୍ନତିକରଣ ପାଇଁ ବା ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ 1 କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଆଜି ବିଜୁ ଜନତା ଦଳର ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଆପଣ ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ ଦୃଷ୍ଟିକୋଣରୁ ସବୁଆଡ଼େ କର୍ମୀ ସମାବେଶ ହେଉଛି, କେତେକ ଜାଗାରେ ମଧ୍ୟ ସମୟ ପରିସ୍ଥିତି ଦୃଷ୍ଟିରୁ ବେଳେବେଳେ ସେମାନେ ଯେଉଁ ସମୟ ଚାହୁଁଛନ୍ତି ବୈଠକ କରିବା ପାଇଁ, ଯେଉଁ ଦିନ ଚାହୁଁଛନ୍ତି ବେଳେବେଳେ ତାକୁ ସେ ସମୟ ଆଉ ଦିନ ଦେବା ଆମ ପାଖରେ ସମ୍ଭବ ହେଉନି। ଏବଂ କର୍ମୀମାନେ ଯେଉଁ ଆପଣ ନିଜେ ଦେଖିଲେ, ମାଆମାନେ ପ୍ରାୟ ଯେତେବେଳେ ସମୟ ଧାର୍ଯ୍ୟ ହୋଇଥିଲା ଯେ ସଭାରେ ପ୍ରାୟ ଲୋକ ନଥିଲେ କହିଲେ ଚଳିବ, କିନ୍ତୁ ସଭା ଅଧଘଣ୍ଟା ଭିତରେ ଆପଣ ଅନୁଭବ କଲେ ସଭାରେ ମାଆମାନେ ଏବଂ ଯେଉଁମାନେ ଆମର ହେଉଛନ୍ତି କର୍ମୀ ସମସ୍ତେ ପ୍ରାୟ ଆସିଲେ। ତେଣୁ ନବୀନ ବାବୁଙ୍କୁ ଭଲ ପାଉଥିବାରୁ ଆଜି ଆମର କୌଣସି ସଭା ମଧ୍ୟ ଆପଣ ଦେଖୁଛନ୍ତି ଭଣ୍ଡୁର ହେଉନାହିଁ, ସବୁ ସଭା ସଫଳତା ପାଉଛି। ଏବଂ ସମସ୍ତଙ୍କ ଆଉ କିଛି ଆମେ ଯାହା ନ କହିପାରୁଛୁ, ଆମେ ଯାହା ବି ନ ଜାଣିଛୁ ବି ତାକୁ ମାଆମାନେ ଆମ ଅପେକ୍ଷା ବେଶୀ ଜାଣିଛନ୍ତି। କାରଣ ମିଶନ ଶକ୍ତି ଏଭଳି ଭାବରେ ସେମାନଙ୍କୁ ସଚେତନ କରାଇ ଦେଇଛି, ଖାଲି ତାଙ୍କ ଯୋଜନା ନୁହେଁ, ମାଆମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଯାହା କରୁଛି ତା ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଯେତେ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସବୁ ଯୋଜନା ସମ୍ପର୍କରେ ମଧ୍ୟ ମାଆମାନେ ସଚେତନ। ଏବଂ ମାଆକୁ ସମ୍ମାନ, ମାଆଙ୍କ ସୁରକ୍ଷା ଯେଉଁଟା ହେଉଛି ବେସିକ କାର୍ଯ୍ୟକ୍ରମ ସରକାରର, କେଉଁ ସରକାର ବେଳେ ମାଆମାନେ ସୁରକ୍ଷିତ ଥିଲେ ସେମାନେ ଯେ ଅନୁଭବ କରୁଛନ୍ତି, ଏବଂ ମାଆ ଯେଉଁମାନେ ଆଜି ସଭାକୁ ଆସୁଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଆଜି ମଧ୍ୟ ଆମେ କାହାପରେ ଆମେ ନିଜେ ଆତ୍ମନିର୍ଭରଶୀଳ, କାହାପରେ ଆମେ ଆଉ ଡିପେଣ୍ଡେଣ୍ଟ ନାହୁଁ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବଢ଼ିଛି, ଆଜି ସ୍ୱାମୀ ପାଖରେ ସ୍ତ୍ରୀ ଗୋଟେ ସେକେଣ୍ଡାରୀ ସିଟିଜେନ୍ ଯେମିତି ହୁଅନ୍ତି ସିଏ ଆଉ ନାହାନ୍ତି, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଗୋଟିଏ ମାନେ ଉଚ୍ଚତାରେ ରହିଛନ୍ତି। ଏବଂ ତାଙ୍କ ଭିତରେ ଆପଣ ନିଜେ ଅନୁଭବ କରୁଥିବେ, ଆଜି ସ୍ତ୍ରୀ ମଧ୍ୟ ରୋଜଗାରକ୍ଷମ ହୋଇପାରିଛି। ତେଣୁ ଆଜି ଆର୍ଥିକ ଦୃଷ୍ଟିକୋଣରୁ ଗୋଟେ ପରିବାରର ମଧ୍ୟ ଯେଉଁ ବଞ୍ଚିବାର ସୁବିଧା ମଧ୍ୟ ନବୀନ ବାବୁ ଏ ମିଶନ ଶକ୍ତି ମାଧ୍ୟମରେ କରାଇଛନ୍ତି। ସେମାନଙ୍କୁ ଆହୁରି କିଭଳି ଖାଲି ମିଶନ ଶକ୍ତି SHG ଗୋଷ୍ଠୀ ଗଠନ କରିବା ହେବ ନାହିଁ, ସେ ଚାହିଁଛନ୍ତି ସେମାନେ କେମିତି ଉଦ୍ୟୋଗପତି ହେବେ। ମୁଁ ସୁକାନ୍ତ ନାୟକ, ସାବ୍ରମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନ ହେଉଛି। ଆଜି ଆମେମାନେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ବିଧାନସଭା ପ୍ରାର୍ଥୀ, ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଆମର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ମଞ୍ଜୁଳତା ମଣ୍ଡଳ ମହୋଦୟ, ଆମେମାନେ ଆଜି ସେହି ପରିପ୍ରେକ୍ଷୀରେ କରୁଛୁ ଯେ ଡବଲ ସଂଖ୍ୟାରେ ଆମେ ଜୁନ୍ 1 ଦିନ ଭୋଟ ଦେଇ ଆମର ଯେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା ତାହା ଆମର ଆଜି ସଂକଳ୍ପ। ଆଉ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 6ଥର ପାଇଁ ଆମେମାନେ ମୁଖ୍ୟମନ୍ତ୍ରୀ ପଦରେ ଆମେ ବସାଇବୁ। ଆମର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଗଠନ କରିଛନ୍ତି, ଯାହାକି ପିଲାଟିଏ ପେଟରେ ରହିବା ଠାରୁ ପୁଣି ମୃତ୍ୟୁ ପର୍ଯ୍ୟନ୍ତ ତାହା ଆମର ସୁବିଧା ପାଇଛନ୍ତି। ଖାସ୍ କରି ଆମର ମାଆମାନେ ଆଜି ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇ